ସଙ୍କଟ ଜର୍ଜରିତ ଶ୍ରୀଲଙ୍କାର ନୂଆ ପ୍ରଧାନମନ୍ତ୍ରୀ ଦିନେଶ ଗୁଣୱର୍ଦ୍ଧନା ଶପଥ ନେଲେ 73 ବର୍ଷ ବୟସ୍କ ଅଭିଜ୍ଞ ରାଜନେତା ଦିନେଶ। ବିଗତ ଗୋଟାବାୟା ରାଜପକ୍ଷ ସରକାରରେ ସେ ଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀ। ଗତ ଏପ୍ରିଲରେ ସେ ଗୋଟାବାୟାଙ୍କ ଦ୍ୱାରା ଗୃହମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷଙ୍କ ସେ ବିଶ୍ୱସ୍ତ। ଦେଶରେ ସଙ୍କଟ ବଳବତ୍ତର ରହିଥିବା ବେଳେ ନୂଆ ପ୍ରଧାନମନ୍ତ୍ରୀ କିପରି ଦାୟିତ୍ୱ ତୁଲାଇବେ ତାକୁ ନେଇ ଜାରି ରହିଛି ସସ୍ପେନ୍ସ। ତେଣେ ଦିନେଶ ଗଠନ କରିଛନ୍ତି କ୍ୟାବିନେଟ୍, ତାଙ୍କୁ ମିଶାଇ କ୍ୟାବିନେଟ୍ରେ ଅଛନ୍ତି 18 ମନ୍ତ୍ରୀ। ଗୁଣବର୍ଦ୍ଧନା ନିଜ ହାତରେ ରଖିଛନ୍ତି ଗୃହ ବ୍ୟାପାର ଓ ସାଧାରଣ ପ୍ରଶାସନ ବିଭାଗ। श्रीलंका के लोगों को मदद की जरूरत है, तो उन्होंने भारत से मदद मांगी और भारत ने बड़ी तत्परता के साथ ऐसी मदद करी है जो अभी तक भारत ने किसी और देश की कभी नहीं करी। तो ये श्रीलंका के लोगों के संकट की घड़ी में उनके साथ खड़े रहने का भारत का संकल्प जो है उसका कार्यान्वयन है, उसको मूर्त रूप दिया गया है इस मदद के जरिए। ସେପଟେ ନବନିର୍ବାଚିତ ରାଷ୍ଟ୍ରପତି ରାନିଲ ବିକ୍ରମ ସିଂଘେଙ୍କ ବିରୋଧରେ ଜୋରଦାର ବିକ୍ଷୋଭ ଜାରି ରହିଛି। ପ୍ରବଳ ବିରୋଧର ମୁକାବିଲା କରିବା ପାଇଁ ସେ ଏକ ଜାତୀୟ ସରକାର ଗଠନ ସପକ୍ଷରେ ପ୍ରସ୍ତାବ ଦେଇପାରନ୍ତି। ତେଣୁ ରାଷ୍ଟ୍ରପତିଙ୍କ ସଚିବାଳୟ ବାହାରେ ଆନ୍ଦୋଳନକାରୀଙ୍କ ମୁକାବିଲା ଲାଗି ସଶସ୍ତ୍ର ବାହିନୀ ମୁତୟନ କରାଯାଇଛି। ରାଷ୍ଟ୍ରପତି ଭବନ ଦିଗକୁ ଯାଇଥିବା ସମସ୍ତ ରାସ୍ତା କଡ଼ରେ ସତର୍କ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭିନ୍ନ ସ୍ଥାନରେ ସାମରିକ ବାହିନୀକୁ ମୁତୟନ କରାଯାଇଛି। ତେବେ ନବନିର୍ବାଚିତ ରାଷ୍ଟ୍ରପତି ରାନିଲ ବିକ୍ରମ ସିଂଘେଙ୍କ ବିରୋଧରେ ଜାରି ରହିଛି ବିକ୍ଷୋଭ। ଦେଶରେ ଖାଦ୍ୟାଭାବ, ମେଡିସିନ, ତୈଳ ସଙ୍କଟ ଜାରି ରହିଥିବା ବେଳେ ସମସ୍ୟାର ସମାଧାନ ଆଶା ଦିଶୁନାହିଁ। ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ବିଭିନ୍ନ ସ୍ଥାନରେ ରାସ୍ତାରୋକ କରିଥିବା ବେଳେ ନାରାବାଜି କରିଛନ୍ତି। ବିଭିନ୍ନ ସ୍ଥାନରେ ଘଟିଥିବା ହିଂସାକାଣ୍ଡରେ 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେପଟେ ସଂସଦରେ ଉଠିଛି ଶ୍ରୀଲଙ୍କାକୁ ସହାୟତା ପ୍ରସଙ୍ଗ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଗତ 10 ବର୍ଷ ମଧ୍ୟରେ ଶ୍ରୀଲଙ୍କାକୁ 1,850 ନିୟୁତ ଡଲାରର ଋଣ ସହାୟତା ଦିଆଯାଇଛି। ରେଳବାଇ, ଭିତ୍ତିଭୂମି, ପ୍ରତିରକ୍ଷା, ପେଟ୍ରୋଲିୟମ, ସାର ଓ ଶିଳ୍ପ ଲାଗି ଏହି ସହାୟତା ଦିଆଯାଇଥିବା କହିଛନ୍ତି ଜୟଶଙ୍କର। ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ।